ମୁଁ ତମର ଜଣେ ହିତାକାଂକ୍ଷୀ। ଆପଣ ବିପଦରେ ପଡ଼ିଛ, ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ସାହାଯ୍ୟ କରିବାକୁ ଆସିଛନ୍ତି? ଆପଣ କଣ କହୁଛନ୍ତି ଜାଣିପାରୁନି। ମାନେ କା ମୁଁ ତୁମ ଭଉଣୀକୁ ବିବାହ କରିବାକୁ ଚାହେଁ। ମୋ ଭଉଣୀକୁ ତମେ ବିବାହ କରିବ? ନେବ ଜଣେ ଅପରିଚିତ ଲୋକ ସହିତ ଏହା ତ ସମ୍ଭବ ନୁହଁ। ଆପଣ ତ ଆସିପାରନ୍ତି। ମୁଁ ତୁମ ଭଲ ପାଇଁ କହୁଛି। ଆପଣ ଏମିତି ରାଗୁଛନ୍ତି ସୂର୍ଯ୍ୟକାନ୍ତ ବାବୁ? ତାମାନେ ଆପଣ ମୋତେ ଚିହ୍ନିଛନ୍ତି? ତମକୁ ନୁହଁ, ତମ ପରିବାରର ସମସ୍ତଙ୍କୁ ଜାଣି। ଆରେ ସେଇଥିପାଇଁ ତ ତମ ଭଉଣୀକୁ ମୁଁ ଭଲ ପାଏ। ସେଇ ଦୃଷ୍ଟିରୁ ତମ ଭଉଣୀକୁ ମ୍ୟାରେଜ କରିବା ପାଇଁ ଚାହେଁ। ଏଥିରେ ଖୁସି ହେବା କଥା, ଅଥଚ ଆପଣ ଏତେ ରାଗୁଛନ୍ତି। ନା, ଏସବୁ ମନଗଢ଼ା କାହାଣୀ, ଏସବୁ ମିଛ ନାଟକ। ମିଛ ନୁହଁ, ସତ। ମୁଁ ତୁମ ଭଉଣୀକି ଭଲ ପାଏ, ଏ କଥାଟା ସତ। ମୁଁ ତୁମ ଭଉଣୀକି ମ୍ୟାରେଜ କରିବି, ଏ କଥାଟା ବି ସତ। ଆଉ ତୁମ ଭଉଣୀର ବର ଗାଡ଼ିକି ବ୍ଲମ୍ ବ୍ଲାଷ୍ଟ କରି ଉଡ଼େଇ ଦେଇଛି, ଏ କଥାଟା ବି ସତ। बम ब्लास्ट করে উড়ে দিয়েছো হারামজাদা। তোমরা পুলিশ যাবে, তোমরা ফাঁসি গুন্ডা উড়ে যাবে। ইলা সূর্যকান্ত মহাপাত্র ইলা এতে টেনশন হই মতে টেনশন দেওয়াকে চেষ্টা কলে ମୁଁ ତତେ ସିଧା ନବରଙ୍ଗପୁରକୁ ପଠେଇଲି। ତୁ ମତେ ପୋଲିସରେ ଦବୁ, ପୁଣି ଫାଶୀ ଖୁଣ୍ଟରେ ଝୁଲେଇବୁ। ଏଠୁ ତୁ ଯାଇପାରିଲେ ତ କଣ କହିଲୁ? ଆରେ ତୁ ମତେ ଜମାପୁରକୁ ପଠେଇ ଦେବୁ? ସେ ଜମାର ଧମକ ମତେ ଦେଉଛୁ ହାରାମଜାଦା। ଶୁଣ, ଏଇଟାକୁ ନଦୀରେ ଫୋପାଡ଼ି ଦିଅ। ୟାର ପ୍ୟାଣ୍ଟ ସାର୍ଟ ନେଇ ବ୍ରିଜ ଉପରେ ରଖିଦବ। ତାପରେ ସେ କାଗଜ ଉପରେ ଲେଖିଦବ। ଶୁଣ, ସେ କାଗଜ ଉପରେ କଣ ଲେଖିବ? ସେ କାଗଜ ଉପରେ ଲେଖିବ জীবন সারা খালি টেনশন।